ଆଜିର ବ୍ଲଗଟା ଷ୍ଟାର୍ଟ ହଉଛି ହାଣ୍ଡିଆରୁ। ଜୟ ମା ହିଙ୍ଗୁଳା। ଆମେ ଆଜି ବାହାରିଥିଲୁ ହିଙ୍ଗୁଳା ମାଙ୍କ ଦର୍ଶନ ପାଇଁ। ରାସ୍ତାରେ ଗଲାବେଳେ ଇଏ ଯୋଉ ଭ୍ୟୁ ଥିଲା ନା, ଆପଣମାନେ ଦେଖନ୍ତୁ। ଆଉ ଏତେ ଏନ୍ଜୟ କରୁଥିଲେ ଆମମାନେ। ଏକ ତ ବର୍ଷା ପାଗ ଥିଲା, ଦୁଇରେ ଆମମାନଙ୍କର ଏନ୍ଜୟମେଣ୍ଟଟା ଟିକେ ଅଧିକା ହେଇଯାଇଥିଲା, କାହିଁକି ନା ଭାଇମାନେ ମୋ ସହିତ ଥିଲେ, ହୁଡରୁ ଥିଲେ ମୋ ସହିତ। ସେଥିପାଇଁ ଏନ୍ଜୟମେଣ୍ଟ ଆହୁରି ଅଧିକା ହେଇଯାଇଥିଲା। ଆମେ ଯାଇ ପହଞ୍ଚିଥିଲୁ ହିଙ୍ଗୁଳା ମାଙ୍କ ପୀଠ। ଆଉ ଯେହେତୁ ସେଠି ସନ୍ଧ୍ୟା ହେଇନଥିଲା, ବ୍ରାହ୍ମଣ ମାନେ ଆସିନଥିଲେ, ନନା ମାନେ, ସେଥିପାଇଁ ଆମେ ଟିକେ ଆଗକୁ ପଳେଇଥିଲୁ। ଆଉ ଆଗକୁ ଗଲାବେଳେ ମନେ ପଡିଲା ଯେ ଆଗରେ ଆହୁରି ଗୋଟେ ହିଙ୍ଗୁଳା ମାଙ୍କ ପୀଠ ଅଛି, ଯୋଉଟା କି ଛେଳିଆରେ ଅଛି। ଆମେ ସେଠିକି ପଳେଇଥିଲୁ। ସେଠି ଗଲା ପରେ ବି ସେମ୍ ଜିନିଷ ଦେଖିବାକୁ ପାଇଥିଲୁ। ଆଉ ଗଲାବେଳେ ତ ଭାଇବ୍ସ ମିଶିବା ଦରକାର ନା। ଦେଖୁନାହାନ୍ତି, ଚୁଇଙ୍ଗମ୍ ଚୁବେଇ ଚୁବେଇ ଯାଉଛୁ। ଆଉ ମୁଁ ତ ଛାଡନ୍ତୁ ମୋ କଥା, ମତେ ଖାଲିରେ ବାଛୁଟ ଛୁଆ ଡକାଯାଏ, କୁଣ୍ଡା ତୁରାଣି ସବୁ ପିଇଦେଲି। ଆଉ ଆସିକି ମାଙ୍କ ହିଙ୍ଗୁଳା ମାଙ୍କ ପୀଠ ପହଞ୍ଚି ଯାଇଥିଲୁ। ଆଉ ଯେହେତୁ ମାଙ୍କ ଦ୍ୱାର ଖୋଲି ନଥିଲା, ଆମେ ଭିତରକୁ ଯାଇକି ଟିକେ ବାସ୍ ବୁଲି ଦେଇକିନି ପଳେଇ ଆସିଥିଲୁ। ଆଉ କଣ କରିବା? ହିଙ୍ଗୁଳା ମାଙ୍କର ଦର୍ଶନ ଏଠି ହେଇପାରିନଥିଲା ଛେଳିଆରେ। ଆମେ ଯାଇକି ପୁଣି ସେଠି ହିଙ୍ଗୁଳା ମାଙ୍କ ମନ୍ଦିର ପହଞ୍ଚିଲୁ। ଦେନ୍ ଆମେ ପଳେଇ ଆସିଥିଲୁ ଟିକେ ହାଟ ବୁଲାବୁଲି ପାଇଁ। ହାଟରେ ଦେଖୁନାହାନ୍ତି, ଏଠି କସ୍ମେଟିକ୍ସ ଜିନିଷ ଏମିତି ବିକ୍ରି ହୁଏ। ଏଠି ବିକ୍ରି ହଉଥିଲା କୁକୁଡ଼ା ଆଉ କୁକୁଡ଼ାର ଛାଲ, ତା ଗୋଡ଼ ବିକ୍ରି ହଉଥିଲା। ଏଠି ମାଛ ବିକ୍ରି ହଉଥିଲା। ଆଉ ଆମେ ଖୋଜି ଖୋଜି ପଳେଇଥିଲୁ ସେଇ ହାଣ୍ଡିଆ ମାଉସୀଙ୍କ ପାଖକୁ ତାଙ୍କ ସହିତ କଥା ହବାକୁ। ବାଇ ମିଷ୍ଟେକଲି ମୋର ମାଇକ୍ରୋଫୋନଟା ମୁଁ ନେଇନଥିଲି, ଭଏସ ଏତେ କ୍ଲିଅର ଆସୁନଥିଲା। ସେଥିପାଇଁ ମତେ ଭଏସ ଦେବାକୁ ପଡୁଥିଲା। ଆଉ ହାଣ୍ଡିଆ ନା, ଏଇ ବେଲାର ବେଲେ ଦେଲେ ମାନେ 10 ଟଙ୍କା। ଆପଣମାନେ ଯୋଉ ଚାହୁଁଛନ୍ତି, ମାଉସୀଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ଆମେ ବୁଲି ବୁଲି ଏମିତି ପରିବା ମାର୍କେଟ ସବୁ ଦେଖିନେଲୁ। ଆଉ ଭାଗ କରିକି ଯୋଉ ବିକ୍ରି ହଉଥିଲା ଶାଗ ଆଉ ଲଙ୍କା, ମନକୁ ଭାରି ଛୁଉଁଥିଲା ସିଏ। କଣ ହାଉଡା ହେଇକି ଠିଆ ହେଇଥିବ, ଖାଲି ଦାନ୍ତ ଦିଟା। ଦେନ୍ ଆମେ ମାଲପୁଆ ନେଇକି ଆସିଥିଲୁ। ରାସ୍ତାରେ ଗୋଟେ ମିନି ପାର୍ଟି ହେଇଥିଲା ଆମମାନଙ୍କର। ଆଉ ଏଠି ମତେ ହୁଡରୁ ଖୁଆଇ ଦଉଥିଲେ। ଆଉ ମୋ ଭାଇ ଦେଖୁନାହାନ୍ତି, ସେ ହାତ ହବନି ବୋଲି ମତେ ଖିଆ କରାଉଥିଲା, ମାନେ ମତେ ଖୋଇଦବା କରାଉଥିଲା। ଦେନ୍ ଆମର ଏମିତି ଖିଆ ପିଆ ସରିଲା, ମିନି ପାର୍ଟି ଗୋଟେ ହେଲା। ରିଭ୍ୟୁ ବି ଆପଣ ମାନେ ନିଅନ୍ତୁ। ଦେନ୍ ଦେଖିବା। ଆଉ ହାଟରୁ ମାଲପୁଆ ଆସିଥିଲା ବିକ୍ରି। ତାର ରିଭ୍ୟୁ କେରକ ଅଛି କୁହ ହେଁ। ଫାଇଭ୍ ଷ୍ଟାର। ତୁ କହ। ଦେନ୍ ତୁ ଆମେ କହ। ପହଞ୍ଚିଥିଲୁ ଯାଇକି ହିଙ୍ଗୁଳା ମାଙ୍କ ପୀଠ ଆଉ ମାଙ୍କର ଦର୍ଶନ ମଧ୍ୟ କରିଥିଲୁ। ମୋ ଦ୍ୱାରା ସେସବୁ ଭିଡ଼ିଓ ସ୍କିପ୍ ହେଇଯାଇଛି, ସେଥିପାଇଁ ସରି ଆପଣମାନଙ୍କୁ। କିନ୍ତୁ ଆଉ ମାଙ୍କର କିଛି ଫଟୋ ଅଛି, ସେ ଫଟୋ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରୁଛି, ଟିକେ ଦେଖିନିଅନ୍ତୁ। ଦେନ୍ ଆଳତି ଷ୍ଟାର୍ଟ ହେଇଥିଲା। ଆମେ ଜଗନ୍ନାଥଙ୍କ ମନ୍ଦିର ବି ସାଇଡ଼ରେ ଯେଉଁ ଅଛି, ସେଠି ଯାଇକି ଦର୍ଶନ କରିଥିଲୁ। ସେଠି ବି ଆଳତି ହଉଥିଲା। ତ ସବୁ କ୍ଲିପ୍ ନେବା ପସିବୁଲ୍ ହେଇନଥିଲା, କାହିଁକିନା ଯେହେତୁ ଆଳତି ହଉଥିଲା, ଆମେ ସେଥିରେ ରହିଯାଇଥିଲୁ। ଫଟୋ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଦେନ୍ ଆମକୁ ଟିକେ ଶାନ୍ତି ମିଳିବ ବୋଲି ଆମେ ବସିକି ଏମିତି ଫଟୋ ଫଟୋ ନେଉଥିଲୁ। ପ୍ରସାଦ ଆମକୁ ଦେଇଥିଲେ, ଆମେ ସେଟା ବସିକି ସେଠି ଖାଇଲୁ। ଦେନ୍ ଘରକୁ ଫେରିଲା ପରେ ଆମର ଗୁପଚୁପ ପାର୍ଟି ଷ୍ଟାର୍ଟ ହେଇଥିଲା। ମାଉସୀ ଗୋଟେ ପରେ ଗୋଟେ ଆଣିକି ଜାଳି ବସେଇ ଦେଇକି ଯାଉଥିଲେ ଛାଣିକି, ଆମେ ଆମର ଖାଇବା ଷ୍ଟାର୍ଟ କରୁଥିଲୁ। ଆଉ ଇଏ ଗୋଟେ ଦେଖୁନାହାନ୍ତି, ଚିକୁନିଆ, ସିଏ ବଡ଼ ଦୋକାନୀ ଗୋଟେ ଆଣିକି ଏଠି ସବୁ ବିକ୍ରି କରୁଛି ଆଉ ବସି। ଆଉ ମାନେ ଆମର ଏମିତି ଛୋଟ ମୋଟ ପାର୍ଟି ଚାଲିଥିଲା। ଏନ୍ଜୟମେଣ୍ଟ ବି ବହୁତ ଭଲ ହଉଥିଲା। ଆମେ ଯେହେତୁ ମାଉସୀ ଘରକୁ ଯାଇଥିଲୁ, ମୁଁ ଯାଇଥିଲି 2 ଇୟର ପରେ ମେ ବି, ଏମିତି ମଜାମସ୍ତି ଆମର ଚାଲିଥିଲା। ହୁଡୁଙ୍କର ପାଟିକା ହେଇଥିଲା ବୋଲି ତାଙ୍କୁ ଭିତରେ ଆମେ ଏକା କରିଦେଇଥିଲୁ। ସେ ତାଙ୍କ ଟିକେ ଟିକେ ଖାଉଥିଲେ। ଇଏ ଥିଲା ଆଜିକାର ଆମର ବ୍ଲଗ। ଆଉ ଗୋଟେ ନ୍ୟୁ ଭିଡ଼ିଓ ପର୍ଯ୍ୟନ୍ତ ରହିଲି, ସେତେ ପର୍ଯ୍ୟନ୍ତ ବିଦାୟ ନଉଛି। ଟାଟା, ଜୟ ଶ୍ରୀ ଜଗନ୍ନାଥ।